ମାନେ ଆମେ ଅଛୁଁ ଏଇଟା ଆମର ଯେନ୍ ଟିଟିଲାଗଡ଼ ଅନ୍ତର୍ଗତ ମୁରିବାହାଲ ବ୍ଲକ୍ଟେ ରହୁଛେ ଆଉ ଆମର ଟିଟିଲାଗଡ଼ ପାଖାପାଖି ସେ ଗାଁଟା ରହୁଛେ। ବର୍ତ୍ତମାନ ଆମେ ଅଛୁଁ ବିଟାବନ୍ଦ ପଞ୍ଚାୟତର ରେଙ୍ଗାଳି ଗାଁରେ। ସେ ଗାଁରେ ମାନେ ଯେନ୍ ଭଙ୍ଗା ଦଦଡ଼ା ହେଇକରି ଯେନ୍ ରାସ୍ତାଟା ପଡ଼ିଥିଲା ସେ ରାସ୍ତାକେ ସଜାବାର୍ ଲାଗି ସରକାର ଏଇଟା ଆମର ଯେନ୍ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ଗୋଟେ ରାସ୍ତା ନିର୍ମାଣ କରବାର୍ ଲାଗି ମାନେ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆସିଥିଲା ବୋଲିକରି ଗ୍ରାମବାସୀ କହୁଛନ୍। ତ ଏନ୍ତା ହେଇଛି ଦେଖୁନ୍ ଇନୁ ସେ ମୁଡ଼ସା ତ ପ୍ରାୟ 80 ଫୁଟ୍ ପାଖାପାଖି ହେବା ବୋଲିକରି ଲୋକ କହୁଛନ୍। ତ ଇନେ ଏକା ସରିଯିଛେ ସେ ସବୁ ପଇସା। ତ ଏନ୍ତା ଭଳିଆ କାମ ହେଇଛି ଆର୍ ଇନେ କୌଣସି ପ୍ରକାର ଦେଖୁନ୍ ସୂଚନା ଫଳକ ବି କିଛି ନିନ ଇନେ ଦେଖବାର୍ ଲାଗି ଆମେ ମିଳୁଛେ କି କିଛି ସୂଚନା ଫଳକ ବି ନିନ ମାନେ ଗ୍ରାମାଞ୍ଚଳ ମାନଙ୍କୁ ଉନ୍ନତି କରବାର୍ ଲାଗି ବିଭିନ୍ନ ପ୍ରକାର ମାନେ ସରକାର ସବୁବେଳେ ସାହାଯ୍ୟ କରିଯାଉଛନ୍। ହେଲେ ଠିକାଦାର ମାନେ ଇନର ସବୁ ଜିନିଷ ଖାଇଥୁଆ ଦଉଛନ୍ ବୋଲିକିରି ସମସ୍ତେ ଅଭିଯୋଗ କଲା ସତ୍ତ୍ୱେ ମାନେ କେବେ ବି ସୁଧରିବାନି ସରକାରକେ ମାନେ କହିଲା ସତ୍ତ୍ୱେ ବି କିଛି ଧ୍ୟାନ ନେଇ ଦେବାର। ତ ଇ ବିଷୟକୁ ନେଇକରି ଆମର ଯେନ୍ ଗ୍ରାମବାସୀ ଅଛନ୍ ଇନର ରେଙ୍ଗାଳି ଗ୍ରାମବାସୀ, ତ ସେ ଯାଇଥିଲେ ଆମର ମୁରିବାହାଲ ବ୍ଲକର ଭିଡ଼ିଓ ଆଜ୍ଞାକେ ଭେଟବାର୍ ଲାଗି। ତ ସେ ଭିଡ଼ିଓ ଆଜ୍ଞା ବି କୌଣସି ପ୍ରକାର ଇନେ ପଦକ୍ଷେପ ନେଇ ନେଲେ। ତାପରେ ସିଧାସଳଖ ଯାଇକରି ସେମାନେ ଉପଜିଲ୍ଲାପାଳ ଟିଟିଲାଗଡ଼ରେ ସେମାନେ ଅଭିଯୋଗ କରିଛନ୍। ବର୍ତ୍ତମାନ ଯେ ଇ ବିଷୟକେ ନେଇକରି ଟିଟିଲାଗଡ଼ ଉପଜିଲ୍ଲାପାଳ ମହୋଦୟଙ୍କୁ ସେ ଇ ବାବଦକେ ନେଇକରି ଅଭିଯୋଗ କରିଛନ୍। ତ ସିଧାସଳଖ ଆମେ ଦେଖିପାରିଲେ ମିଳୁଛେ କେନ୍ତା ହିସାବରେ ଟିକେ ଆମେ ଆମର କ୍ୟାମେରା ଆଜ୍ଞାଙ୍କୁ କହିମା ଟିକେ ଦେଖାବେ କେନ୍ତା ଭଳିଆ କାମ ହେଇଛେ ଇ ଜାଗା ମାନେ ଆପଣ ଦେଖୁଥିବେ କେନ୍ ଭଳିଆ କାମ ହେଇଛେ। ପୁରା ଏକଦମ ବାଇଲ ପୁରା ବାହାରି ଯାଉଛେ ଦେଖୁନ୍ ଆପଣ ପୁରା କେନ୍ତା ବାଇଲ ବାହାରି ଯାଉଛେ ଆପଣ ପୁରା ଦେଖୁଥିବେ ପୁରା ବାଇଲ ଇ ଭଳିଆ କାମ ହେଇଛେ ଆପଣ ଦେଖୁଥିବେ ପୁରା। ତ ଏନ୍ତା କାମ ଯଦି ଇ ସରଳ ଗାଁରେ ଯଦି ଏନ୍ତା ହେବା ତ କେନ୍ତା ହିସାବରେ ପଇସା ଠକୁଛନ୍ ଆପଣମାନେ ଠିକ୍ ହିସାବରେ ଦେଖିପାରୁଥିବେ। ତ ଆଗକେ ସରକାର ଇ ବାବଦକେ ନେଇକରି କାଣା କରିବେ ଆମେ ଦେଖମା। ଆର ଇନ ଯେନ୍ ଗ୍ରାମବାସୀ ଅଞ୍ଚଳର ଗ୍ରାମବାସୀ ଅଛନ୍ ସିଧାସଳଖ ଯାଇକରି ସେମାନଙ୍କର ପ୍ରତିକ୍ରିୟା ନେମା ସେଇ ବାବଦକେ ନେଇକରି କାଣା କହିବେ। ମିଶ୍ରନାଥ, ତ ଇ ଯେନ୍ ରାସ୍ତା କାମ ହେଇଛି ଏଇତାର ଉପରେ ଆପଣ କାଣା କହିବେ? କାଣା ଆଜ୍ଞା ଦେଖୁଛନ୍ ତ ସବୁ ଏଇଟା 2 ନମ୍ବରୀ କାମ ହେଇଛି। 300 ଫୁଟ୍ ଜାଗାରେ 3 ଲକ୍ଷ ଟଙ୍କା ହେଇଛି, ସେ କାମ ଜାଗାରେ 100 ଫୁଟ୍ କାମ ହେଇଛି। କାମ ବି ଭଲ ନେଇ ହେବାର। ତ ସବୁ କାମ ଏଇନା ଏକା ସରିଛି କି ଅଲଗା କେନା କରା ହେଇଛି? କାଣା ଆଜ୍ଞା ଆମେ କାଣା ଜାଣିପାରମୁ? ଆମର ଗାଁରେ ତ 100 ଫୁଟ୍ ହେଇଛି। ଲୋକମାନେ କହୁଛନ୍ ଯେ ସେ ଅଲଗା ଗାଁରେ ନୂଆପଡ଼ାରେ ହେଇଛି ଆର 200 ଫୁଟ୍ ବୋଲୁଛନ୍। ନୂଆପଡ଼ାଟା କେନ୍ ପଞ୍ଚାୟତ? ସେ ନୂଆପଡ଼ାଟା ହେଲା ଆମର ରେଙ୍ଗାଲିଟା ହେଲା ବିଟାବନ୍ଦ ପଞ୍ଚାୟତ, ନୂଆପଡ଼ା ହେଲା ମାଲେସେରା ପଞ୍ଚାୟତ। ତ ଦେଖୁଥିଲେ ଆପଣ ମାନେ ମାନେ ଗୋଟେ ପଞ୍ଚାୟତ କେ ହେଇଛି, ଯେନ୍ତାକି ବିଟାବନ୍ଦ ପଞ୍ଚାୟତ କେ ଯେନ୍ କାମ ହେଇଛି ସେଟା ଅନ୍ୟ ପଞ୍ଚାୟତରେ ସେ କାମ କରିଛନ୍ ବୋଲିକରି କିଛି ଅଭିଯୋଗ ମଧ୍ୟ ଦେଖବା ଲାଗି ମିଳୁଛେ। ତ କେନ୍ତା ଭଳିଆ ଦୁର୍ନୀତି ଚାଲିଛି ଆପଣ ମାନେ ସିଧାସଳଖ ଦେଖିପାରୁଥିବେ କେନ୍ତା ହିସାବରେ କାମ ହେଇଛି। ଆର କେତେ ଛୋଟ କାମଟେ ହେଇଛି, ଏଇନେ କେତେ ଲମ୍ବା ଏମାଉଣ୍ଟ ନେଇଛନ୍ ବୋଲିକରି ଏଇଟା ହେଇଛି, ଆର କେତେ ଦୁର୍ବଳ କାମ ହେଇଛି ଆପଣ ମାନେ ସିଧାସଳଖ ଦେଖିପାରୁଥିବେ। ତ ଆମେ ଇ ଉପରେ ଆମେ ଅପେକ୍ଷାରେ ରହିମା ଗୋଟେ ପ୍ରକାର ଯେ ସରକାର ଇନେ କେତେ ଦିନ ତକ ଇନର ପଦକ୍ଷେପ ନେଉଛନ୍ ଆର କେନ୍ ଭଳିଆ ପଦକ୍ଷେପ ନେଉଛନ୍। ଅଛନ୍ ବାଳକୃଷ୍ଣ ମିଶ୍ରଙ୍କ ସହ ଭବାନୀ ପ୍ରସାଦ ଷଡ଼ଙ୍ଗୀ, ଟାଇମ୍ସ 1 ଓଡ଼ିଆ।